ସେମିତି ତ କେତେବେଳେ ଟାଇମ୍ ମିଳେନି। ତ ରବିବାର ଥିଲା ତ ଆମେ ସମସ୍ତେ ବୁଲି ଚାଲିଲୁ ପାରାଦ୍ୱୀପ ରଜ ମହୋତ୍ସବ। ପାରାଦ୍ୱୀପରେ ପଡ଼ିଛି 3 ତାରିଖଠୁ ଆରମ୍ଭ ହେଇଗଲାଣି। ତ ଯେଉଁମାନେ ଆସିବା କଥା ଆସିବେ, ବୁଲିକି ଯିବେ, ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ପୁରା ଟୁର୍ କରିବା ପାରାଦ୍ୱୀପ ରଜ ମହୋତ୍ସବର। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ସବୁ କ'ଣ କ'ଣ ହେଇଛି, କ'ଣ କ'ଣ ପଡ଼ିଛି। କାହିଁକିନା ନେକ୍ସଟ ଆର ପ୍ରିଭିୟସ୍ ଇୟରରେ ଯେଉଁ ରଜ ମହୋତ୍ସବ ହେଇଥିଲା ଏତେ ଭଲ ହେଇନଥିଲା, ତ ବହୁତ କମ୍ପ୍ଲେନ୍ ହେଲା। ତ ଯେମିତି ଏଥରକ ବହୁତ ବଢ଼ିଆ କି ପଡ଼ିଛି, ମେଳା ଫେଳା ବି ପଡ଼ିଛି, ଦୋଳି ଫୋଳି ପଡ଼ିଛି ଛୋଟ ପିଲାଙ୍କର। ତ ଯେମିତି ହେବା କଥା ନର୍ମାଲି ବହୁତ ବଢ଼ିଆ ଭାବେ ହେଇଛି। ତ ଦେଖିବାକୁ ବହୁତ ଦୋକାନ ବଜାର ପଡ଼ିଛି। ଆଉ ଆମର ତ ସେମିତି ତ କିଛି କିଣାକିଣି କରିବାର ନାହିଁ। ତ ତଥାପି ଗୋଟେ ଖୁସି ଗୋଟେ ଆଉ, ଗୋଟେ ବର୍ଷକୁ ଥରେ ରଜ ମହୋତ୍ସବ ପାରାଦ୍ୱୀପରେ ଏଇଟା ବହୁତ ଆଗରୁ ହେଇ ଆସିଲାଣି। ରଜ ମହୋତ୍ସବ ପାଖାପାଖି 2005-07 ମସିହାରୁ ହେଇଆସିଲାଣି, ମୋତେ ଏକ୍ଜାକ୍ଟ ମନେ ପଡ଼ୁନି। କିନ୍ତୁ ଆମେ ଯେତେବେଳେ +2 ପଢ଼ୁଥିଲୁ ବହୁତ ମଜା କରୁଥିଲୁ। ପାଖାପାଖି ଟ୍ୟୁସନ୍ ପଛେ ବନ୍ଦ ହେଇଯିବ କିନ୍ତୁ ରଜ ମହୋତ୍ସବ ବନ୍ଦ ହେବନି। ଆମେ ବହୁତ ମଜା କରିଛୁ। ତ ସିଏ ତ ଛୋଟବେଳ ଥିଲା, ଏବେ ତ ଆଉ ସମୟ ନାହିଁ। କିନ୍ତୁ ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି, ଏଥର ମେଳାଟା ବହୁତ ବଢ଼ିଆ ହେଇଛି ରଜ ମହୋତ୍ସବ। ତାପରେ ଦେଖନ୍ତୁ ରଜ ମହୋତ୍ସବ ବହୁତ ଦୋକାନ ବଜାର ପଡ଼ିଛି। ଏମିତି ତ ସେମିତି ତ କିଛି ଆମର କିଣାକିଣି କରିବାର ନାହିଁ, ଖାଲି ବୁଲିକି ଆସିବା କଥା, ଖାଇ ପିଇକି ଆସିବା କଥା ଆଉ କ'ଣ ଆଉ। ବାକି ଦେଖନ୍ତୁ ଏଠି ବାଲିରେ ବି ବହୁତ ସାରା ଦୋକାନ ବଜାର ପଡ଼ିଛି। ମୋର ତ ସେମିତି କିଛି କିଣିବାର ନଥିଲା, ଏ ପୁଅର ମୋ ଘରମଣିର ଏ ସବୁ ବୁଲିକି ଦେଖୁଥିଲେ ସବୁ କ'ଣ ନେବେ କ'ଣ ନାହିଁ। ଆଉ ବାକି ରହିଲା ଏଠି ତ ବୁଲୁ ବୁଲୁ ତ ପାଖାପାଖି ଆମର ହେଇଗଲା, ସନ୍ଧ୍ୟା ହେଇଗଲା। ତାପରେ ମୁଁ ମୋ ଭିଡ଼ିଓ କରିବାରେ ବ୍ୟସ୍ତ, ମୋ ଘରମଣି ବୁଲିବାରେ ବ୍ୟସ୍ତ। ସେ ମୋତେ କହୁଛନ୍ତି କ'ଣ ତ ଭିଡ଼ିଓ କରୁଛ, ଏଠିକି ଆସିକି ଆସୁନ, ଦେଖୁନ କ'ଣ ନେବା କ'ଣ ନାହିଁ। ମୋ ପୁଅ କହୁଛି ବାବା କ'ଣ ନେବା କ'ଣ ନାହିଁ ଟିକେ ଦେଖୁନ, ମୋତେ ଖେଳନା କିଣି ଦେଉନ, ମୁଁ କାହିଁ ଆସିଥିଲି। ସେ କମ୍ପ୍ଲେନ୍ କରି ଚଲେଇଛନ୍ତି। ତ ତାପରେ ଏମିତି ବୁଲୁ ବୁଲୁ ଟିକେ ଖିଆପିଆ ହେଲା, ଆଇସ୍କ୍ରିମ୍ ତ ଖିଆ ଚାଲିଛି। ମୋର 2ଟା ଭାଗ ପଡ଼ିଛି ଆଉ ମୋ ଘରମଣିଙ୍କର ଆଉ ମୋ ପୁଅଙ୍କର ଗୋଟେ ଗୋଟେ। ହଉ, ତାପରେ ବାକି ଦେଖନ୍ତୁ ଏଠି ଦୋଳି ପଡ଼ିଛି ଛୋଟ ପିଲାଙ୍କର। ତାପରେ ଏଠି ପେଣ୍ଡାଲ ବି ବନ୍ଧା ହେଇଛି ଏ ରଜ ମହୋତ୍ସବ ପାଇଁ। ତ ସେମିତି ତ ଏବେ ତ କିଛି ପ୍ଲାନ୍ ନାହିଁ, ସେ ରଜକୁ ସବୁ ପ୍ଲାନ୍ ହେବ। ତ 14, 15, 16, 17 ତ ଏଠି ରଜ ପାଇଁକି ଦୋଳି ବି ପଡ଼ିଛି। ଏମିତି ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା, ପୁରା ବର୍ଷା ପବନ ମାଡ଼ି ଆସିଲା, କଳାହାଣ୍ଡିଆ ମେଘ ଆପଣ ଦେଖିପାରୁଥିବେ। ଆଉ ଏଠି ମୁଁ ମୋ ଘରମଣିକି କହିଲି ଦୋଳି ଖେଳିବାକୁ, ସେ ଲାଜେଇଲେ। ଆଉ ଏତେ ଲୋକ ଆଉ କ'ଣ ଭଲ ଲାଗିବ। ତାପରେ ଝିପଝିପ ଟିକେ ବି ବର୍ଷା ପକେଇଲା। ତାପରେ ବୁଲୁ ବୁଲୁ ଏଠି ନଜର ପଡ଼ିଲା, ଏ ବାବୁ ଜଣକ ଯେଉଁ ଷ୍ଟାଇଲରେ ଆଇସ୍କ୍ରିମ୍ ଦେଉଛନ୍ତି, ସମସ୍ତେ ବେଶ ପରିଚିତ, ଆଉ କିଛି କହିବାର ବି ଦରକାର ନାହିଁ। ମୋତେ ବି ଦେଖିକି ବହୁତ ହସ ଲାଗିଲା। ମୁଁ ଭାବିଲି ଟିକେ ଗୋଟେ ଭିଡ଼ିଓ ବନେଇଦିଏ, ଆପଣମାନଙ୍କୁ ଟିକେ ଦେଖେଇଦେବି। କଣ ଦେଖା ଏଠି ମୁଁ କିଛି ସମୟ ଭିଡ଼ିଓ ବନେଇଲି। ତାପରେ ଭିଡ଼ିଓ ବନେଇକି ମୋ ପୁଅର କ'ଣ ବଢିଟା କିଣିବାକୁ ବୁଲୁଛି ମନ ଆଉ ହେଲା ସେ ମୋତେ କିଣିକି ଦେଖଉଛି। କ୍ୟାମେରାଟା ଦେଖନ୍ତୁ ବଢିଆ ଆପଣମାନେ ବି କେମିତି ଲାଗିଲେ ଜଣେଇବେ। ଗୋଟେ କ୍ୟାମେରା ଆଣିଛି, ଆଉ ଗୋଟେ କ'ଣ ସେ ମେସିନ୍ ଆଣିଥିଲୁ ଯେ ସିଏ ବି ବଢିଆ ତ ଗୋଟେ ଘରେ ଯାଇ ପହଞ୍ଚିଲା ବେଳକୁ ସେ ଭାଙ୍ଗିଗଲା। ଆଉ କ୍ୟାମେରାଟା ଯେଉଁ ଆଉ ଦିଅ ଖେଳୁଛି ସିଏ ବି ଗୋଟେ ଦିନରେ ଖରାପ ହେଇଗଲା। ତାପରେ ବୁଲି ବୁଲି ଗୁପଚୁପ ଟିକେ ଖାଇଲୁ। ଦିଅ ଆଉ ଗୁପଚୁପ ଖାଇକି ମୋ ପୁଅ ତ ପୁରା ଗୁପଚୁପ ଖାଇବା ଉପରେ ଏକ୍ସପର୍ଟ। ଆଗରୁ ଏତେ ଖାଉନଥିଲା, ଆଉ ଧୀରେ ଧୀରେ ଯେମିତି ମୁଁ ଘରକୁ ଆଣେ ପ୍ରାୟ ସମୟ, ତ ସେ ଖାଇକି ଗୁପଚୁପ ଖାଇକି ବାହାରିଲୁ। ଆଉ ପାଖାପାଖି 7:30 ଖଣ୍ଡେ ହେଇଥିଲା, ବାହାରିଲୁ ଘରକୁ ଯିବା ପାଇଁ ଆଉ।